ଆସନ୍ତୁ ବନାଇବା ମାଛ ତରକାରୀ। ମାଛକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, ଫାଳେ ଲେମ୍ବୁ ଚୁପୁଡ଼ି ନେଇଛି। ମାଛକୁ ଭଲ ଭାବରେ ଗୋଳାଇ ନେବେ। ସୋରିଷ ତେଲ ଗରମ ହେଲା ପରେ ସବୁ ମାଛକୁ ପକାଇ ନେଇଛି, ଯେପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତାପରେ ମାଛ ସବୁ ପ୍ଲେଟ୍କୁ କାଢ଼ି ନେଲି। ମାଛ ପାଇଁ 2ଟା ଆଳୁ କାଟି ନେଇଛି। ଆଳୁକୁ ମଧ୍ୟ ଭଲ ଭାବରେ ଛାଣି ଦେଇଛି। ମାଛ ଛାଣି ଆଳୁ ଛଣା ହେଲା ଭିତରେ ମସଲାକୁ ରେଡ଼ି କରି ନେଇଛି। 2ଟା ବିଲାତି, 2ଟା ପିଆଜ, 2ଟା କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ରସୁଣ ମଧ୍ୟ ସବୁ ସଜାଡ଼ି ଦେଇଛି। ମଧ୍ୟରେ ଆଳୁ ମୋର ହେଇଯାଇଥିଲା, ତାକୁ ବି ମଧ୍ୟ କାଢ଼ି ନେଇଛି। ଆଳୁ ହେବା ଭିତରେ ମୋର ମସଲାକୁ ବାଟି ନେଇଛି। ପ୍ରଥମେ କଡ଼େଇ ବସାଇ ସେଥିରେ ସୋରିଷ ତେଲ ପକାଇଛି। ସୋରିଷ ତେଲ ଗରମ ହେଲା ପରେ ସେଥିରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଦେଇଛି। ପରେ ପିଆଜ ମଧ୍ୟ ଚାରି ନେଇଛି। ଯେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇନାହିଁ, ସେ ପର୍ଯ୍ୟନ୍ତ ତାକୁ କୁକ୍ କଲି। ରସୁଣ ପେଷ୍ଟ ତାପରେ ଦେଇଦେବେ। ଯେପରି ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ କଷିବେ। ଥିଲା ଗୁଣ୍ଡ, ତା ଦେହରେ ଲୁଣ, ହଳଦୀ, କଞ୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ମାଛ ମସଲା ସବୁ ପକାଇ ନେଇ ତାକୁ ଭଲ ଭାବରେ କଷିବେ, ଯେପରି କଞ୍ଚା ବାସ୍ନା ଯାଏ ଯିବ। ବିଲାତି ବଟା ମଧ୍ୟ ମୁଁ ଦେଇଦେଇଛି। ବଟାକୁ ଭଲ ଭାବରେ କଷିବେ। କିଛି ସମୟ କଷିଲା ପରେ ସେଥିରେ ଆଳୁ ପକାଇ କଷିବେ। ଆଳୁ ମଧ୍ୟ କଷି ହେଲା ପରେ ଗରମ ପାଣି ରଖିଥିଲି, ତାକୁ ମଧ୍ୟ କଷାରେ ଦେଇଦେଇଛି। ପାଣି ଯେପରି ଫୁଟିଲା ପରେ ସେଥିରେ ମୋର ଫୁଟି ଯାଇଛି, ସେଥିରେ ଭଜା ମାଛକୁ ମଧ୍ୟ ଦେଇଦେଲି। ଦେଇ ଶେଷରେ ଆମ୍ବୁଲ ମଧ୍ୟ ପକାଇଲି। ଆମ୍ବୁଲ ଫୁଟିଲା ପରେ ତରକାରୀରେ କିଛି କଟା ଧନିଆ ପତ୍ର ମଧ୍ୟ ପକାଇ ନେଇଛି। ଧନିଆ ପତ୍ର ଫୁଟିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ପରେ ନିଶ୍ଚିନ୍ତ ଟ୍ରାଏ କରିବେ।